ଶିକ୍ଷାର ଅନ୍ତ ଘଟାଇ ନ୍ୟାୟ ମିଳିଛି ଭାରତବାସୀଙ୍କୁ, ମିଳିଛି ନିର୍ଭୟା ଦୋଷୀଙ୍କୁ ଦଣ୍ଡ, ଉଚିତ ଦଣ୍ଡ। ପୁଣି ଯାହା ଘଟାଇଥିଲା 8 ବର୍ଷ ତଳ, କାମ କରିନି ଏପି ସିଂର ଚାଲାକି। ସେ ଯାହା ବି ହେଉ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଫାଶୀକୁ ନେଇକି ବହୁତ ବଡ଼ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଦେଶର ନାରୀ ସଶସ୍ତ୍ରୀକରଣ ଉପରେ ସେ ଘୋଷଣା କରିଛନ୍ତି, ନାରୀ ସଶସ୍ତ୍ରୀକରଣ ସୁରକ୍ଷା ଦେବା ନିହାତି ଦରକାର। ଆଉ ଖାସ୍ କରି ସେ ନିର୍ଭୟା କେସ୍ କହିଛନ୍ତି, ତ ସେକେଣ୍ଡ ଟାଇମ୍ ନିର୍ଭୟା କେସ୍ ଏମିତି କେବେ ବି ନ ହେଉ, ଦେଶରେ କେବେ ନ ଆସୁ ଏମିତି ପରିସ୍ଥିତି। ଆଉ ତାଙ୍କ ମାଆକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେ ଲଢ଼ିଛନ୍ତି ଆଉ ତାଙ୍କୁ ଉଚିତ ନ୍ୟାୟ ମିଳିଛି। ଦେଶର ନ୍ୟାୟ ବ୍ୟବସ୍ଥା ଷ୍ଟ୍ରଙ୍ଗ ଅଛି ବୋଲି ସେ କହିଛନ୍ତି। ତେଣୁ ଆମେ ସମସ୍ତେ ମିଶି ଆମ ନାରୀ ବା ଆମ ଦେଶର ନାରୀଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଦେଶର ନାରୀ ସୁରକ୍ଷା ରହିଲେ ତ ଦେଶ ନିଶ୍ଚିତ ଭାବରେ ଭଲ ରହିବ, ତା ସହିତ ସୁଦୃଢ଼ ମଧ୍ୟ ରହିବ, କାରଣ ବର୍ତ୍ତମାନ କ୍ଷେତ୍ରରେ ନାରୀ ଆମ ଦେଶରେ ବହୁତ ଆଗରେ ରହିଛି। ଆଉ ବହୁତ କ୍ଷେତ୍ରରେ ସେ ମଧ୍ୟ ତା'ର ପରିପୂର୍ଣ୍ଣ ବା ତା'ର ସୁଦୃଢ଼ ତା'ର ପ୍ରକାଶ କରିଛି ମଧ୍ୟ। ତେଣୁ ନାରୀକି ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋଟାମୋଟି ଭାବେ ସେ ଫାଶୀକୁ ସମ୍ବୋଧନ କରିଛନ୍ତି, କହିଛନ୍ତି ତାଙ୍କ ମତରେ ଯାହା ବି କହିଛନ୍ତି ଯାହା ହେଇଛି ବହୁତ ଭଲ ହେଇଛି ବୋଲି, ତ ସିଏ ମୋଟାମୋଟି ଭାବରେ ଏହାକୁ ସେ ସମ୍ବୋଧନ କରିଛନ୍ତି। ଏହା ସହିତ ମଧ୍ୟ ଦେଶର ବଡ଼ ବଡ଼ ନେତା ଏହାକୁ ମାନେ ସପୋର୍ଟ କରିଛନ୍ତି, ଆଉ ଇନ୍ସାଫ୍ ମିଳିଛି ବହୁତ ଦିନ ହେଲେ ପରେ ବି ମଧ୍ୟ ଇନ୍ସାଫ୍ ମିଳିଛି। ସେମାନେ ଟ୍ୱିଟ୍ କରି ସେମାନଙ୍କର ମତ ଜଣାଇଛନ୍ତି, ତା ଭିତରେ କେଜରିୱାଲ ରହିଛନ୍ତି, ତ ଯିଏ ଅର୍ଥମନ୍ତ୍ରୀ ସିଏ ବି ରହିଛନ୍ତି। ବହୁତ ଦିନର ଆଶା ଗୋଟେ ସଫଳ ହୋଇଛି, ମାନେ ଆଇନର ରାସ୍ତା ଅନ୍ଧାର ନୁହେଁ, ଯେବେ ହେଲେ ଗୋଟେ ଆଲୁଅ ମିଳିବ, ଆଉ ସେଇ ଆଲୁଅ ମଧ୍ୟ ମିଳିଛି। ସେଥିପାଇଁ ନିର୍ଭୟା ମା ମଧ୍ୟ ବହୁତ ଖୁସି ଅଛନ୍ତି, ଆଉ ଜୁଡ଼ିସିଆଲ ଉପରେ ସେ ମାନେ ଜୁଡ଼ିସିଆଲକୁ ଧନ୍ୟବାଦ ଦେଇଛନ୍ତି। ଜୁଡ଼ିସିଆଲ ମାନେ ତାଙ୍କୁ ଉଚିତ ନ୍ୟାୟ ଦେଇଛି, ଆଉ ତାଙ୍କ ଝିଅ ଜ୍ୟୋତି ସିଂଙ୍କୁ ନ୍ୟାୟ ମିଳିଛି ବା ଆତ୍ମାକୁ ଆଜି ଶାନ୍ତି ମିଳିଛି। ଯେତେବେଳେ 4 ଜଣଙ୍କୁ ଆଜି ଫାଶୀ ହୋଇଥିଲା 5:30 ପରେ, ସିଏ ତାଙ୍କ ଝିଅଙ୍କର ଫଟୋକୁ ଧରି କହିଥିଲେ କି ମୁଁ ଆଜି ତୋତେ ନ୍ୟାୟ ଦେଇଦେଲି, ଯେତିକି ମୋ ଇଏରେ ଥିଲା ମୁଁ ତୋ ପାଇଁ କରିଦେଲି, ଖୁସିରେ ରହିବାକୁ ସେ ତାଙ୍କ ଝିଅକୁ କହିଛନ୍ତି। ଝିଅକୁ ତ ଆଉ ସେ କେବେ ବି ଫେରି ପାଇବେ ନାହିଁ, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ କରିଥିଲେ 8 ବର୍ଷର ସଂଘର୍ଷରେ ତାଙ୍କୁ ଆଜି ମିଳିଛି ନ୍ୟାୟ, ଆଉ ସାରା ଭାରତବର୍ଷଙ୍କୁ ମଧ୍ୟ ଏ ଖୁସି ଖବର ମିଳିଛି। ତ ଏଇସବୁ ମତ ବିଷୟରେ ଆପଣଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ ମୁଁ ଜାଣିବା ପାଇଁ ଚାହିଁବି, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।